ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଦେଖନ୍ତୁ, ଏଠି ପାଳଙ୍ଗ ଗଛ, ବୋଇତାଳୁ ଗଛ, କିଛି କୋଶଳା ଗଛ, ସବୁ ଶାଗ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ଆମର ରସୁଣ, ପିଆଜ ଆଉ କିଛି ଚାରା ଗଛ ଲାଗିଥିଲା। ଏସବୁ ଟିକେ ଟିକେ ବଢ଼ିଥିଲା, ଏବେ ଟିକେ ବଡ଼ ହେଇଗଲାଣି। ତାକୁ ପାଣି ନିହାତି ଦରକାର ଦେବା ପାଇଁ। ସେଥିପାଇଁ ଦାଦା ଆମର ମଟର ପକେଇକି ପାଣି ଦେଇ ଦେଉଛନ୍ତି। ଦେଖନ୍ତୁ, ପାଣି ପୁରା ଚାଲିଛି ବାଡ଼ି ସାରା, କାହିଁକିନା ଗଛ ଯେହେତୁ ଟିକେ ବଡ଼ ହେଇଗଲାଣି। ଏଇଟା ସବୁ ଟମାଟର ଗଛଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ବି କିଛି ଲଙ୍କା ଗଛ ଲଗା ହେଇଯାଇଛି ଆଉ ବାଇଗଣ ଗଛ ବି ଲାଗିଛି। କେତେ ବଢ଼ିଆ ଦେଖାଯାଉଛି ପୁରା। ତା କରୁ କରୁକୁ ଆମର ସବୁ ଲଗା ହେଇଛି ଏଠି ପାଳଙ୍ଗ ଆଉ ଫିରିଙ୍ଗ, କୋଶଳା ଶାଗ ବି ପଡ଼ିଥିଲା, ଖାଇସାରିଲୁଣି। ଆଉ ଅଳ୍ପ କିଛି ମଞ୍ଜି ପକା ହେଇଛି ଆଉ ଧନିଆ ଗଛ ବି ଅଛି ଏଠି। ପିଆଜ ଗଛ ଦେଖନ୍ତୁ, ସବୁ କେମିତି ହେଇଗଲାଣି, କାହିଁକିନା ଏଇ ଯେଉଁ ପାଣିଟା ପାଇଲେ ନା, ପିଆଜ ଗଛ ଦେଖିବ କେତେ ସୁନ୍ଦର ଦେଖାଯିବ, ତାର କ୍ୱାଲିଟି ଗୋଟେ ଅଲଗା ହେଇଯିବ। ତାପରେ ଦାଦା ଏଠି ପୁରା ଲାଗି ପଡ଼ିଛନ୍ତି ମାନେ ପାଣି ଦବାରେ। ଏଠି ବି କିଛି ମୂଳା ଗଛ ବାପା ବି ପକେଇ ଦେଇଛନ୍ତି। ମୂଳା ଗଛଟା କେତେ ସୁନ୍ଦର ଦେଖାଯାଉଛି। ଏଠି ବି ମକା ଗଛ ବି ଲଗା ହେଇଛି। ମାନେ ବିଭିନ୍ନ ପ୍ରକାର ଆମର ସବୁ ଗଛ ଏଠି ଲାଗିଯାଇଛି। ବାପା ଗୋଟେ କିଛି ବାଟକୁ ରଖିନାହାନ୍ତି, ଛାଡ଼ି ନାହାନ୍ତି। ଦାଦା ତାଙ୍କର ସବୁ ସେ ବାଡ଼ିରେ ବୁଲି ବୁଲିକା ଯେଉଁଠି ପାଣି ନ ହେଉଛି, ସେଠି ସବୁ ପାଣି ଦେଉଛନ୍ତି। ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି? ପାଣି ଲାଗିଲାକୁ ବହୁତ ସୁନ୍ଦର ଦେଖାଯାଉଛି। ବୋଇତାଳୁ ଗଛଟା ଛୋଟ ଛୋଟ ବି ହେଇଛି ଏମିତି। ସାଙ୍ଗମାନେ, ଆପଣମାନଙ୍କର ଯଦି କିଛି ଚାଷବାସ କରୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ଚାଷଟା କେତେ ନିଜ ଘର ଖାଇବା ସହିତ ବି ଅଲଗାକୁ ବି ବିକ୍ରି ବି ହେଇପାରିବ। ଏସବୁ ବହୁତ ଭଲ ଜିନିଷ। ଆମର ଏଠି ମୁଁ ସବୁ ଲାଗିଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ସାଙ୍ଗମାନେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି।